Welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖାଇବା ପାଇଁ ଯାଉଛି। ତ ସେଇଟା ହେଉଛି ସଜନା ଫୁଲ ବରା। ସେଥିପାଇଁ କ'ଣ କରାହେଇଛି ନା, ସଜନା ଫୁଲକୁ ଟିକେ ସିଝା ହେଇଯାଇଛି ଲୁଣ ହଳଦୀ ପକାଇକି ଏବଂ ମୁଁ କିଛି ପିଆଜ, ଅଦା, ରସୁଣ ଟିକେ ଛେଚିକି ନେଇଯାଇଛି। ଏବେ ଆମେ କ'ଣ କରିବା? ସେ ଯେଉଁ ସଜନା ଫୁଲ ସିଝାରେ ପିଆଜ ଏବଂ ଅଦା ରସୁଣ ଛେଚାକୁ ଆଡ଼୍ କରିବା। ଆଡ଼୍ କରି ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। ଏବଂ ସଲ୍ଟ ମୁଁ ପକାଇଥିଲି, ତଥାପି ଆଉ ଟିକେ ସଲ୍ଟ ଆଡ଼୍ କରିଛି। ଜିରା ଟିକେ ମଧ୍ୟ ଆଡ଼୍ କଲି। ଦେଖିପାରୁଛନ୍ତି, ସଲ୍ଟ ଯଦି ଆପଣଙ୍କର ଠିକ୍ ଥିବ, ଆଉ ଆଡ଼୍ କରିବା ଦରକାର ନାହିଁ। ବଟ୍ ଯେହେତୁ ମୋର ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆଉ ଟିକେ ସଲ୍ଟ ଆଡ଼୍ କରିଛି। ତାପରେ ବେସନ ଆଡ଼୍ କଲି 2 ଚାମଚ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବେସନ ଆଡ଼୍ କରିବେ। ମୁଁ ଯେହେତୁ ଅଳ୍ପ ନେଇଛି, ସେଥିପାଇଁ 2 ଚାମଚ ବେସନ ଏବଂ କର୍ଣ୍ଣଫ୍ଲୋର୍ ବି 2 ଚାମଚ ଆଡ଼୍ କରିଛି। ଏବେ ଏହାକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ଗୋଳେଇ ସାରିବା ପରେ ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଲି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କଲି। ଆଡ଼୍ କରିସାରିବା ପରେ ଯେଉଁ ଗୋଳା ହେଇ ରଖାଯାଇଥିବା ସଜନା ଫୁଲକୁ ଏମିତି ଗୋଲ ଗୋଲ ବଲ୍ ଟାଇପ୍ର କରି, ଯେମିତି ଆମର ପିଠଉ ଆମେ ବନାଏ, ସେମିତି ପିଠଉ ଆକାରର କରିକି ତାକୁ ପ୍ୟାନ୍ରେ ବସା ହେଲା। ଦେଖନ୍ତୁ, ଏମିତି ଭାବରେ ଆପଣ ଆକୁ ପ୍ୟାନ୍ରେ ରଖିବେ। ଆକୁ ଆମେ ଟିକେ ଫ୍ରାଏ କରିବା। ଗୋଟେ ସାଇଡ଼୍ ଯେତେବେଳେ ଆର ହେଇଯାଉଛି, ତ ତାପରେ ଆମେ ଆକୁ କ'ଣ କରିବା? ନେକ୍ସଟ ସାଇଡ଼୍କୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ଏପଟ ସେପଟ କଲି। ଦେଖନ୍ତୁ, ତା'ର କଲର୍ଟା କିଭଳି ଭାବରେ ହେଇଛି। ଦେଖନ୍ତୁ, କ୍ରିସ୍ପି ଲାଗିବ ଏଇଟା ଆପଣଙ୍କୁ ଖାଇବା ପାଇଁ, ଭଲ ମଧ୍ୟ ଲାଗିବ। ଦେଖନ୍ତୁ, ଏବେ ଆର ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ଆଉ ଗୋଟେ ସାଇଡ଼୍ ଆର ଟିକେ ଏପଟ ସେପଟ କରିକି ରଖିଦେବି। ଆଉ ଏମିତି ଆପଣ କଲେ ମଧ୍ୟ ସଜନା ଫୁଲଟା ଯେଉଁ କଷା ଲାଗେ, ଆପଣଙ୍କୁ କଷା ଲାଗିବନି। ତାପରେ ତାକୁ ମୁଁ ବାହାର କରିନେଲି। ଆଉ ଏବଂ ଅଳ୍ପ କିଛି ଥିଲା, ତାକୁ ମଧ୍ୟ ପୁଣି ଏବେ ମୁଁ ସେମିତି ପ୍ୟାନ୍ରେ ବସେଇଲି। ଦେଖନ୍ତୁ, ପ୍ୟାନ୍ରେ ବସା ହେଇଛି। ଆପଣ ଏଠି କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ଯଦି ଆପଣ କର୍ଣ୍ଣଫ୍ଲୋର୍ ନ ନିଅନ୍ତି, ଆପଣ ଅରୁଆ ଚାଉଳ ବଟା ମଧ୍ୟ ନେଇପାରିବେ। ଅରୁଆ ଚାଉଳ ବଟା ଏବଂ ବେସନ ଆଡ଼୍ କରିକି ଆପଣ କରିପାରିବେ। ଏବେ ଦେଖନ୍ତୁ, ଏହାର କେମିତି କ୍ରିସ୍ପି ହେଇଛି। ଏହାକୁ ଗରମ ଗରମ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଏହି ପ୍ରୋସେସ୍ରେ ଥରେ କରନ୍ତୁ ଏବଂ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, କେତେ କ୍ରିସ୍ପି ହିଁ ଦେଖାହେଉଛି ଆଉ ମଧ୍ୟ କଷା ବି ଲାଗିବନି, ମାନେ ବହୁତ ବଢ଼ିଆ ଲାଗିବ ଏହାର ଟେଷ୍ଟ।